ମୋ ଡଙ୍ଗାରେ ସମସ୍ତେ ଖାଇ ଯାଆନ୍ତି। 2023 ବର୍ତ୍ତମାନର ସମୟ। परिस्थिति मଣିଷକୁ ଲଢ଼େଇବା ଶିଖେଇଦିଏ। କହିଥିଲି ପରା ମୋତେ ସୁଷମା ଡାକିବୁନି ବୋଲି। ମୋ ନାମ ଆର୍ଯ୍ୟ ଆର୍ଯ୍ୟ ଆର୍ଯ୍ୟ। ସାର୍ ନେଇକି ଯାଉଛି ସାର୍, ଯାଉଛି ସାର୍। ସିପାହୀ ସେମାନେ ନାହିଁ ସାର୍। ସମୟ ସେଇମାନଙ୍କୁ ସିପାହୀର ପରିଚୟ ଦିଏ। ওরা যেটা আমার কাজে লাগবে না তাকে মারি দে। জয়েশ্বর उदयनगर एटा कहानी शेष नुहे आरंभ मात्र।